ଭିତରେ ଫୁଟବଲ ଫିବର ଫୁଟବଲମୟ ବାରବାଟୀ ଷ୍ଟାଡିୟମ ଷ୍ଟାଡିୟମ କ୍ୟାଲେରୀରେ ଫ୍ୟାନ୍ସଙ୍କ ଚିଅର ଓଡ଼ିଶା ଫୁଟବଲ ସଂଘ ପକ୍ଷରୁ ବାରବାଟୀ ଷ୍ଟାଡିୟମରେ ଚାଲିଛି ଫାଉ ସୁପରକପ୍ ଚାମ୍ପିୟନସିପ୍। ଏଥିରେ ଭାଗ ନେଇଛନ୍ତି କଟକର ବଛା ବଛା ଫୁଟବଲ କ୍ଲବ ସହ ଓଡ଼ିଶା ସ୍ପୋର୍ଟସ ହଷ୍ଟେଲ ଓଡ଼ିଶା ପୋଲିସ ଭଳି ଦଳ। ଏହି ଚାମ୍ପିୟନସିପ୍ରୁ ଜାତୀୟ ସନ୍ତୋଷ ଟ୍ରଫି ପାଇଁ ଚୟନ ହେବ ଓଡ଼ିଶା ଫୁଟବଲ ଟିମ୍। ବିଭିନ୍ନ ଦଳ ମଧ୍ୟରୁ ରାଧାରମଣ କ୍ଲବ, ସ୍ପୋର୍ଟସ ଓଡ଼ିଶା, ସନ୍ରାଇଜ୍ କ୍ଲବ ଓ ରାଇଜିଂ ଷ୍ଟାର କ୍ଲବ ଫାଇନାଲରେ ପ୍ରବେଶ କରିଛନ୍ତି। ପରକପରେ ଆଠଟି ଟିମ୍ ପାର୍ଟିସିପେଟ୍ କରିଛି। ଆଠଟି ଟିମ୍ କହିଲେ ଆମର ଯେଉଁ ସୁପର ଆମର ଯେଉଁ କଟକ ଲିଗ୍ର ଡାଇମଣ୍ଡ, ଗୋଲ୍ଡ, ସିଲଭର ତିନି ଗ୍ରୁପ୍ ହୋଇଛି। ଡାଇମଣ୍ଡରୁ ଚାରିଟା ବେଷ୍ଟ ଚାରିଟା ଟିମ୍, ଗୋଲ୍ଡରୁ ତିନିଟା ଟିମ୍ ଏବଂ ସିଲଭରରୁ ଗୋଟେ ଟିମ୍। ଏଇ ସବୁଠୁ ଚମ୍ପିଆନ ସିଲଭର ଚମ୍ପିଆନ ଟିମ୍ ହେଇକି ଆଠଟା ଟିମ୍ ନେଇକି ନକ୍ଆଉଟ୍ ବେସିସ୍ରେ ଖେଳ ହେଉଛି। ସବୁ ଓଡ଼ିଶା ପ୍ଲେୟାର ଯେଉଁ ସୁପରକପ୍ ଯେଉଁମାନେ ଆସିଛନ୍ତି ପ୍ରାୟ ଓଡ଼ିଶା ପ୍ଲେୟାର ସବୁ ଟିମ୍ରେ ଅଛନ୍ତି। କଟକ ଓଡ଼ିଶା ପ୍ଲେୟାର ଡେଫିନେଟଲି ଏଇଠି ଆମ ସିଲେକ୍ସନ କମିଟି ରହିଛନ୍ତି, ସେମାନେ ସିଲେକ୍ଟ କରୁଛନ୍ତି ତା ଦେହରୁ ସନ୍ତୁଷ୍ଟ ପାଇଁ ସିନିୟର ଲେବଲ ପାଇଁ। ଏବେ ତ ଭଲ ପ୍ଲାଟଫର୍ମ ଚାଲିଛି, ଆଉ ଇଏ ଫାଉ ଲିଗ୍ ତ କଣ୍ଟିନ୍ୟୁ ଲଙ୍ଗ୍ ଟାଇମ୍ରୁ ଚାଲି ଆସିଛି, ଯାହାଫଳରେ ଏବେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ବହୁତ କ୍ରେଜି ହେଉଛନ୍ତି। ଦୁଇଟା ସାଇ ବସ୍ତିର ଟିମ୍ ବୋଲି ଆଜି ବହୁତ ଭିଡ଼ ବି ଅଛି, ଆଉ ଲିଟିଲ୍ ବିଟ୍ ଆଉ ଟିକେ ଟିକେ ଭିଡ଼ ହେବେ ଦିନକୁ ଦିନ, ଆଉ ଭଲ ପ୍ଲାଟଫର୍ମ ପିଲାମାନେ ଆହୁରି ଟିକେ କେମିତି ଉନ୍ନତି କରିବେ, ଆଉ ଆକୁ ଦେଖିକି ଆଉ କିଛି ପିଲା ବି ଡେଡିକେସନ ହେଇକି ବି ଖେଳିବାକୁ ସୁଯୋଗ ପାଇବେ, ଆଉ ଖେଳିବା ପାଇଁ ଆଗାମୀ ଦିନରେ ଖେଳିଲେ ଆମର ଷ୍ଟେଟ୍ ଟିମ୍କୁ ବି ଚାନ୍ସ ପାଇବେ, ଷ୍ଟେଟ୍ ସହିତ ଇଣ୍ଡିଆ ପାଇଁ ବି ରିପ୍ରେଜେଣ୍ଟ ବି କରିପାରିବେ, ଷ୍ଟେଟ୍ର ବି ନାଁ ଯେମିତି ରହିବ ବୋଲି ମୁଁ ଆଶା କରୁଛି। ଗ୍ରାସ୍ ରୁଟ୍ରୁ ଫୁଟବଲ ଖେଳାଳି ତିଆରି କରିବାକୁ ଲକ୍ଷ୍ୟ ରଖିଛି ଓଡ଼ିଶା ଫୁଟବଲ ସଂଘ। କିପରି ଜାତୀୟ ଓ ରାଜ୍ୟ ସ୍ତର ପାଇଁ ଭଲ ଖେଳାଳି ସୃଷ୍ଟି ହୋଇପାରିବ, ସେଥିପାଇଁ ଏଭଳି ମ୍ୟାଚ୍ର ଆୟୋଜନ କରାଯାଉଛି। ଅଧିକରୁ ଅଧିକ ଫୁଟବଲ ମ୍ୟାଚ୍ ଆୟୋଜନ କରିବା, ଭଲ ପଡ଼ିଆ, କୋଚିଂ ସହ ଭଲ ଡାଏଟ୍ ପାଇଁ ଉତ୍ତମ ମାନର ଭିତ୍ତିଭୂମି ଯୋଗାଇ ଦେବାକୁ କହିଛନ୍ତି ଖେଳାଳି। ନା ଏଇଟା ବହୁତ ହେଲ୍ପଫୁଲ୍ ହେଉଛି, କାହିଁକିନା ଏଇଥିରୁ ଆମେ ପିଲା ସିଲେକ୍ସନ ହେଇପାରୁଛନ୍ତି ସନ୍ତୁଷ୍ଟ ପାଇଁ। ସିଲେକ୍ସନ କ୍ୟାମ୍ପ ହେଉଛି, ଏଥିରେ ପିଲା ସିଲେକ୍ସନ କ୍ୟାମ୍ପ ହେଉଛି, କ୍ୟାମ୍ପରୁ ପୁଣି ସିଲେକ୍ସନ ହେଇ ସନ୍ତୁଷ୍ଟ ବି ଯାଉଛନ୍ତି ଓଡ଼ିଶା ପାଇଁ, ବହୁତ ବେନିଫିଟ୍ ହେଉଛି ଏଇ ଲିଗ୍ ପାଇଁ। ଏବେ ତ ଆମ ଓଡ଼ିଶା ଟିମ୍ ଭଲ ରେଜଲ୍ଟ କରୁଛି, ଗତ ବର୍ଷ ଦେଖନ୍ତୁ ଭଲ ରେଜଲ୍ଟ କରିଥିଲା, କ୍ୱାର୍ଟର ଫାଇନାଲ୍ ଯାଇଥିଲା, ଭଲ ଖେଳିଛି, ଆହୁରି ବ୍ୟକ୍ତିରେ ଏଠି ଭଲ ପରଫର୍ମାନ୍ସ ଦେଲେ ଆହୁରି ପିଲା ବାହାରିବ, ଭଲ ଭଲ ପିଲା ବାହାରିବ, ଭଲ ଭଲ ପିଲା ବାହାରିଲେ ଭଲ ପରଫର୍ମାନ୍ସ ହେବ। ଆଶା ବହୁତ ରହୁଛି ଯେ ଇମ୍ପ୍ରୁଭ୍ କରୁଛନ୍ତି, କିନ୍ତୁ ଇଣ୍ଡିଆ ଟିମ୍ରେ ଚାନ୍ସ ପାଉନାହାନ୍ତି। ଯଦି ଓଡ଼ିଶାକୁ ଭଲ କୋଚ୍ ଦରକାର, ଭଲ କୋଚ୍ ଆଣିବେ, ବାହାରୁ କୋଚ୍ ଆଣିକି ପ୍ରାକ୍ଟିସ୍ କରେଇବେ, ଯେମିତିକି କହିଥିଲେ ଏକାଡେମୀ କରିକି ଛୋଟ ଗ୍ରାସ୍ ରୁଟ୍ରୁ ପ୍ରାକ୍ଟିସ୍ ଆରମ୍ଭ କରିକି ଅଣ୍ଡର୍ 20, ଅଣ୍ଡର୍ 19, ଅଣ୍ଡର୍ 20, ଅଣ୍ଡର୍ 25 ଏସବୁ ଟୁର୍ଣ୍ଣାମେଣ୍ଟ ବାହାର ଷ୍ଟେଟ୍କୁ ଯାଇକି ବାରମ୍ବାର ଖେଳିକି ତାଙ୍କୁ ଏକ୍ସପିରିଏନ୍ସ ଆଣିକି ବାକି ତାଙ୍କୁ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ପାଇବା ପାଇଁ ଚେଷ୍ଟା ଯିବ। ବର୍ତ୍ତମାନ ଓଡ଼ିଶାରେ ଫୁଟବଲକୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି ଅନେକ ପୂର୍ବତନ ଫୁଟବଲ ଖେଳାଳି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।